କଳା ସଂସ୍କୃତିକୁ ଉଜ୍ଜୀବିତ କରୁଛି କଳା ବିକାଶ କେନ୍ଦ୍ର। କଳା ସଂସ୍କୃତି ମାଟି ହେଉଛି ଜୁନାଗଡ଼ ମାଟି। ଏହି ମାଟିକୁ କଳା ସଂସ୍କୃତି କ୍ଷେତ୍ରରେ ଉଜ୍ଜୀବିତ କରୁଛି କଳା ବିକାଶ କେନ୍ଦ୍ର। ଅନବରତ ପ୍ରଚେଷ୍ଟା ଫଳରେ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀକୁ ଜିଲ୍ଲା ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛି ବୋଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର କଳା ବିକାଶ କେନ୍ଦ୍ରଠାରେ ବୁଧବାର ସନ୍ଧ୍ୟାରେ ହୋଇଥିବା ଧନ୍ୟବାଦ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହା କହିଛନ୍ତି। ସେହିପରି କଳା ବିକାଶ କେନ୍ଦ୍ରର ଏହି ପ୍ରୟାସକୁ ବର୍ତ୍ତମାନ ଓଡ଼ିଶା ସଙ୍ଗୀତ ଏକାଡେମୀ ସହଯୋଗର ହାତ ବଢ଼ାଇଛି। କଳା ବିକାଶକୁ ନୂଆ ରାହା ଦେଖାଇବା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ବାର୍ଷିକ 1,00,000 ଟଙ୍କା ଅନୁଦାନ ରାଶି ଦେବା ପାଇଁ ସହାୟକ ହୋଇଛି। ପ୍ରଥମ କିସ୍ତି ଭାବରେ କଳା ବିକାଶ କେନ୍ଦ୍ରକୁ 50,000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି ବୋଲି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଏହା କହିଥିଲେ। ସମ୍ମାନିତ ଅତିଥି ଭାବରେ ବିଶ୍ୱକବି ଭବାନୀ ଶଙ୍କର ନିଆଳ, ପୂର୍ବତନ ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ପୂର୍ବତନ ନଗରପାଳ ମହେଶ ସାହୁ, ଶିକ୍ଷକ ସଂଘ ସଭାପତି ସରୋଜ ପଣ୍ଡା, ଯୁବନେତା ପ୍ରଶାନ୍ତ ନାୟକ, କଳା ବିକାଶ କେନ୍ଦ୍ର ପରିଚାଳକ ମାନସ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପିଆଇ କଲେଜର ଖେଳ ଅଧ୍ୟାପକ ସମୀର କୁମାର ସାହୁ ପରିଚାଳନା କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।